ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଘଣ୍ଟେଶ୍ୱରୀ ସାହିତ୍ୟ ଘର ଚିପିଲମା ସମ୍ବଲପୁରର ୟୁଟ୍ୟୁବ୍ ଚ୍ୟାନେଲ ଘଣ୍ଟି ଅଫିସିଆଲ। ଆସନ୍ତୁ ଶୁଣିବା ଆଜିର କବିତା। କବିତା ହେଲା ନୀଳ ପ୍ରେମ। କବୟିତ୍ରୀ ହେଲେ ପ୍ରୀତିନନ୍ଦା ପାଣିଗ୍ରାହୀ, ସମ୍ବଲପୁର। କବିତା ନୀଳ ପ୍ରେମ। ମୁଁ ଗୋଟାପଣେ କୋଉ ତୁମର ହୋଇପାରିଲି ଯେ, ମୁଁ ତ ଆଜି ଯାଏ ମୋର ହେଇପାରିନି। ଖାଲି ଖୋଜିବାର ଚେଷ୍ଟାରେ ଜୀବନ ତମାମ କେବଳ ତୁମକୁ ହିଁ ତ ଅନୁଭବିଛି। ନୀଳ ରଙ୍ଗକୁ ନିଜର କରିଛି, ତେବେ ବି କୋଉ ତୁମର ହୋଇପାରିଲି ଯେ। ତୁମର ସବୁ ଇଚ୍ଛାମାନଙ୍କୁ ମୋର କଲି, ତୁମର ସବୁ ସ୍ୱପ୍ନମାନଙ୍କୁ ମୋ ଆଖିରେ ସଜାଇଲି। ତୁମେ ତ ସବୁ ଅପୂର୍ଣ୍ଣତାରେ ପୂର୍ଣ୍ଣତା, ମୁଁ ନିଜକୁ ପୂର୍ଣ୍ଣ କରୁ କରୁ ଅଧା। ତୁମେ ତ ପ୍ରଜ୍ଞା ପୁରୁଷ ବୋଲେଇଲ। ସବୁ ସ୍ନେହ ପ୍ରେମ ବାତ୍ସଲ୍ୟକୁ ଛାଡ଼ି ମୁଁ ତମାମ ଆୟୁଷ ସେ ସମ୍ପର୍କର ମୋହରେ, କର୍ତ୍ତବ୍ୟର ବୋଝରେ ଗୋଟାପଣେ ନିଜକୁ ହଜାଇ ଦେଇଛି। ତୁମର ଦେହର ବାସ୍ନା ମୋର ପ୍ରତିଟି ଶିରାରେ ସଞ୍ଚରି ଯାଇଛି। ତୁମର ସେ ବେଣୁସ୍ୱନ ମୋତେ ପାଗଲ କରିଛି। ତମଠି ତ ପାଇଛି ସେ ଲୋଡ଼ାପଣ, ନିଜକୁ ନିଜ ଭିତରେ ଖୋଜିଛି ତୁମକୁ ଖୋଜିଲା ପରି। ଜୀବନ ତମାମ ନିଜକୁ ନୀଳ ରଙ୍ଗରେ ରଙ୍ଗେଇ ଦେଇଛି, ତୁମ ପ୍ରେମରେ ଭେଜିଛି। ହେ ନୀଳ ପ୍ରେମିକ, ଏମିତି ହିଁ ଥାଉ ମୋର ଚିର ଇପ୍ସିତ ନୀଳ ରଙ୍ଗ। ଏମିତି ହିଁ ଥାଉ ମୋର ଚିର ଇପ୍ସିତ ନୀଳ ରଙ୍ଗ। ଧନ୍ୟବାଦ, ନମସ୍କାର।